ଦେଖନ୍ତୁ, ଆର୍ଥିକ ପରିସ୍ଥିତି ଦେଶର ଯାହା ହେଇଥିଲା କୋଭିଡ଼ ସମୟରେ ଏବଂ କୋଭିଡ଼ ପରେ ଯାହା ଏବେ ହେଉଛି, ଯେଉଁଟାକୁ ଆମେ କହୁ ଗ୍ରୀନ୍ ସୁଟ୍ସ, ବହୁତ ଜାଗାରେ ଆର୍ଥିକ ଅଭିବୃଦ୍ଧି ବଢ଼ିଯାଉଛି। ଏବଂ ଆର୍ଥିକ ଅଭିବୃଦ୍ଧି ବଢ଼ିବା ପାଇଁ ଫାଇନାନ୍ସିଆଲ ସପୋର୍ଟ ହେଉଛି ଗୋଟେ ମେଜର, ଯେଉଁଟାକି ପବ୍ଲିକ ସେକ୍ଟର ବ୍ୟାଙ୍କସ ଆଣ୍ଡ ପବ୍ଲିକ ସେକ୍ଟର ବ୍ୟାଙ୍କ ଭିତରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରମ୍ଭରୁ ଏଇ କ୍ଷେତ୍ରରେ ଅନେକ ପଦକ୍ଷେପ ନେଇଛି। ଆପଣ ଦେଖୁଛନ୍ତି ଆଜି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଗ୍ରୋଥ କେତେ ବଢ଼ିଆ ହେଉଛି, ଏକ୍ସପୋର୍ଟ ଗ୍ରୋଥ କେତେ ବଢ଼ିଆ ହେଉଛି, ଏବଂ ଆର୍ଥିକ ଅଭିବୃଦ୍ଧିର ଦର ଯେଉଁଟା ରିଜର୍ଭ ବ୍ୟାଙ୍କ ଇଣ୍ଡିଆ କହୁଛି, ଗଭର୍ଣ୍ଣମେଣ୍ଟ ବି କହୁଛି, ଅନ୍ୟ ଅନେକ ଦେଶ ତୁଳନାରେ ଆମ ଦେଶ। କିନ୍ତୁ ଆମ ଦେଶରେ କ୍ରେଡ଼ିଟ୍ର ଯେଉଁ ସର୍ଟେଜ୍ ଅଛି ଏବଂ ଟାଇମଲିନେସ୍ ଅଫ୍ କ୍ରେଡ଼ିଟ୍, ସମୟ ଅନୁସାରେ କ୍ରେଡ଼ିଟ୍, ସେଇଥିପାଇଁ ଆମେ ଗ୍ରାହକମାନଙ୍କୁ ଡାକି ଗ୍ରାହକମାନଙ୍କଠୁ କେବଳ ଆମେ ସ୍ୟାଙ୍କ୍ସନ୍ ଦେଉନୁ, ଗ୍ରାହକମାନଙ୍କଠୁ ଫିଡ଼ବ୍ୟାକ୍ ବି ନେଉଛୁ। ମୁଁ ସମସ୍ତଙ୍କୁ ପଚାରୁଛି, ଏ ଲୋନ୍ ଆବେଦନ କରିବେ ଯେବେ ସ୍ୟାଙ୍କ୍ସନ୍ ହେଲା କେତେ ଦିନ ଲାଗିଲା, ଏବଂ ବ୍ରାଞ୍ଚ ସାଙ୍ଗେ କଥା, ବ୍ରାଞ୍ଚ ସାଙ୍ଗରେ ଆମର ସମ୍ପର୍କ ରହିଚାଲିବ, ଏଇଭଳିଆ କଷ୍ଟମର ମିଟ୍ ଅଲଗା ଅଲଗା ଜୋନ୍ରେ ଆମେ ପ୍ରତି ମାସରେ କରିବା, ଏଭ୍ରି ମନ୍ଥ ୱିଲ୍ ଡୁ ଦ୍ୟାଟ୍। 200ରୁ ଅଧିକା ସାଙ୍କ୍ସନ୍ ଲେଟର ଆଜି ଦ୍ୱାରା ମୁଁ କିଛି ଟୋକନ୍ ଦେଇଥିଲି, ବାକି କିଛି ପରେ ଦିଆହେବ। ଏବଂ ସବୁଠୁ ଭଲ ବିଷୟ, ଏଇଟା କେବଳ ଏକ୍ସକ୍ଲୁସିଭ୍ MSME ପାଇଁ ଥିଲା, କାରଣ ଆମ ବ୍ୟାଙ୍କରେ ଯଦିଓ ରିଟେଲ୍ ଏଗ୍ରିକଲଚର ଭଲ ଗ୍ରୋଥ 21% 18% ହେଇଛି, MSME ଆମର 10%ରୁ କମ୍ ଥିଲା। ଆମେ ଚାହୁଁଛୁ MSME ସେକ୍ଟର, ଯିଏକି ଏ ଇକୋନୋମିର ମୂଳଦୁଆ, ଯେଉଁ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, ସେମାନେ ଏକ୍ସପୋର୍ଟରେ ସାହାଯ୍ୟ କରୁଛନ୍ତି, GDPକୁ ଦେଉଛନ୍ତି, MSMEର ପୁନରୁଦ୍ଧାର କେମିତି ହେବ କୋଭିଡ଼ ପରେ, ଆମର ହେଉଛି ମେନ୍ ଉଦ୍ଦେଶ୍ୟ ହେଉଛି ସେଇଟା।